ଆଜିର ଦିନରେ ସାରା ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 10,000 ଥିବା ବେଳେ 2,00,000ରୁ କମ୍ ନମୁନା ପରୀକ୍ଷଣ ହୋଇଥିଲା। ଠିକ 1 ବର୍ଷ ପରେ ସବୁକିଛି ବଦଳି ଯାଇଛି। କରୋନା ଭୂତାଣୁର ନୂଆ ପ୍ରବାହ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 1463 ଗୁଣା ଅଧିକ ବଢିଯାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନାରେ ସଂକ୍ରମିତ 1,61,736 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 879 ଲୋକଙ୍କ ମୃତ୍ୟୁ ହୋଇଛି। କିନ୍ତୁ 1 ବର୍ଷ ମଧ୍ୟରେ ଯଦି କିଛି ପରିବର୍ତ୍ତନ ଆସିଛି ତାହା ହେଉଛି ଟିକା ବା ଭ୍ୟାକ୍ସିନ, ଯାହା ପୂର୍ବ ବର୍ଷ ନଥିଲା। କିନ୍ତୁ ଚଳିତ ବର୍ଷ ସାରା ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ଆକଳନ ଅନୁସାରେ 13 ଅପ୍ରେଲ 2020ରେ ଦେଶରେ କରୋନାରେ ସଂକ୍ରମିତ 9,352 ମାମଲା ସାମ୍ନାକୁ ଆସିଥିଲା। ଏଥିରୁ 980 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ 324 ଲୋକଙ୍କ ଜୀବନ ଯାଇଥିଲା। ଏହି ମଧ୍ୟରେ ସର୍ବାଧିକ ମୃତ୍ୟୁ ମହାରାଷ୍ଟ୍ରରେ ହୋଇଥିଲା। ଭାରତରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡରେ ସଂକ୍ରମିତ 1,61,736 ନୂଆ ମାମଲା ଆସିବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,36,99,453 ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,71,58 ପହଞ୍ଚିଛି। ଏବେ ମୋଟ ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା ରହିଛି 12,64,698। କିଛି ଖବର ସାମ୍ନାକୁ ଆସିନଥିଲା, କିନ୍ତୁ ଚଳିତ ବର୍ଷ ଟିକା ଅଭିଯାନ ଜାରି ରହିଛି। ସାରା ଦେଶରେ ଏବେ ପ୍ରାୟ 10,85,33,058 ଲୋକ ଟିକା ନେଇସାରିଲେଣି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।